ହାଏ ଅମର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? As usual fine. As usual fine. As usual fine. That's good, because ଏମିତି ସବୁବେଳେ ହସିବା କଥା, ସବୁବେଳେ ଫାଇନ୍ ରହିବା କଥା। ଖୁସିରେ ରହିଲେ ହିଁ ଆମେ ଅଧିକା ଦିନ ବଞ୍ଚିବା, ତେଣୁ ବହୁତ ଭଲ କଥା। ଖୁସିର କଥା, ସେଦିନ ବଞ୍ଚିବା, ହସ ଖୁସିକି ବଞ୍ଚିବା। ଏଇଟା ଯଦି ତମେ ତମ ୱେରେ କହିବ, କେମିତି କହିବ? ଏ କହିଲି ବା, କେତେଦିନ ଜୀବନଟା କେତେଦିନ? ଆଜି ଏଇନୁ ଆମେ କଥା ହେଲା ଭିତରେ କେତେ ହଜାର ହଜାର ଲୋକ ମାନେ ଜନ୍ମ ହେଇକି ମରି ସାରିବେଣି। ଏମିତି କିଛି କରିଦବା, ଏମିତି ହସି ହସି ବଞ୍ଚିଯିବା, କିଛି କରିଦବା, ଏମିତି ଲୋକ ଆମକୁ ମନେ ରଖିବେ ନା। ଆଚ୍ଛା, ମୋର ଆଜି ତମ ପାଇଁ କିଛି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ହେଉଛି କି ତମେ ବୁଲିବାକୁ ପସନ୍ଦ କର କି? ହଁ, ନିହାତି। ଆଉ ଯଦି ବୁଲିବାକୁ ପସନ୍ଦ କର, ତାହେଲେ ମାନେ କେଉଁ ଜାଗା ବୁଲିବାକୁ ବେଶୀ ପସନ୍ଦ? ମାନେ ଇଣ୍ଡିଆ ଭିତରେ କେଉଁ ଜାଗା ବେଶୀ ପସନ୍ଦ ଆଉ ତମର ଡ୍ରିମ୍ ପ୍ଲେସ୍ କେଉଁଟା, ମାନେ ବୁଲିବାକୁ ଯିବାକୁ ତମର ବହୁତ ଇଚ୍ଛା ଅଛି, ଏଇ ପ୍ଲେସ୍କୁ ମୁଁ ଯେମିତି ହେଲେ ମୋର ଲାଇଫ୍ରେ ଅଛି ଗୋଟେ ଯିବି? ଇଚ୍ଛା, ମାନେ ସବୁ ପରେ ଯିବାର। କୁଆଡ଼େ ସେ ଜାଗାଟା ତ କୁହ। ମୋର ଅଛି ମାଲଦୀପ, ଅଛି ଗୋଟେ ଇଚ୍ଛା। ଆଉ ବେଶୀ ସ୍ପେଶିଆଲି କହିବାକୁ ଗଲେ ମାଲଦୀପ ଅଛି। ତାପରେ ଆଉ ଓଡ଼ିଶାରେ ତ ଭଲ ଲାଗେ ବୋଲେ ସିମଲା ଭଲ ଲାଗେ, ମନାଲି। ପ୍ରଥମେ ହେଉଛି ମୋର ଜଗନ୍ନାଥ ମନ୍ଦିର ଆଉ ମହୋଦଧି, ଆଉ ସେଇଟା। ତାପରେ ଆଉ ସବୁ ଆସେ ଏମିତି ଛୋଟ ମୋଟ। ଏବେ ପାହାଡ଼ ଉପରେ ଚଢ଼ିବାକୁ ଇଚ୍ଛା, ଏଭରେଷ୍ଟ ଫେଭରେଷ୍ଟ। ଏଭରେଷ୍ଟ ଇଚ୍ଛା, ଫେଭରେଷ୍ଟ। ସ୍ୱପ୍ନ ତ। ସ୍ୱପ୍ନ ଏଗୁଡ଼ା ସ୍ୱପ୍ନ ସବୁ। ଦେଖିବା ବି କଥା। ଦେଖିବା କଥା, ଏକ୍ଜାକ୍ଟଲି। ମାନେ ତା ପାଖାପାଖି ଆଚ୍ଛା, ମାନେ ଓଡ଼ିଶା ବାହାରେ ତମେ କୁଆଡ଼େ କୁଆଡ଼େ ଯାଇଛ? ଓଡ଼ିଶା ବାହାରେ ଯାଇଥିଲି ମୁଁ, ବାବା ମତେ ଗୁଡ଼େ ଜାଗା ବୁଲେଇଛନ୍ତି ବି। ଆନ୍ଧ୍ରା ଯାଇଛି। ଆଉ ଆନ୍ଧ୍ରା ଯାଇଛି, ତାପରେ ମୁଁ ରହିଗଲି, ଭୁଲିଗଲି। ହଁ, ମୁଁ ଆନ୍ଧ୍ରା ଯାଇଛି, ଦିଲ୍ଲୀ ଯାଇଛି, ତାପରେ ବୈଷ୍ଣବ ଦେବୀ ଯାଇଛୁ, ଏମିତି ଗୁଡ଼େ ଜାଗା, ହରିଦ୍ୱାର ଫରିଦ୍ୱାର, ବହୁତ ଜାଗା ବୁଲି ଯାଇଛି। ବହୁତ ଜାଗା ବୁଲିଛ। ପ୍ରାୟ ବୁଲି ଯାଇଛି। ଆଚ୍ଛା, ତ ଏବେ ମୋର ତୁମକୁ କ୍ୱେଶ୍ଚିନ୍ ଯେ ତମେ ମାନେ ମା ବାବା, ପ୍ୟାରେଣ୍ଟସ୍ଙ୍କ ଭିତରୁ କାହାକୁ ସବୁଠୁ ଅଧିକା ଭଲ ପାଅ? ମାନେ ଯାହା ମାନେ ବି ମୁଁ- ଆଉ ଏଇଟା ପୁରା ସତ କଥା କହିବ। ଏଇଥିରେ କିଛି ଜମା ମାନେ ଲୁଚା ଛପା ନାହିଁ। ଛପା ହେଲା? ନାହିଁ। ଯାହା କହିବ ପୁରା ଓପନ୍ ହାର୍ଟଲି କହିବ କି ତମେ କାହାକୁ ବେଶୀ ଭଲ ପାଅ ମା ବାବାଙ୍କ ଭିତରୁ? ଏଇଟା ସତ କହିବାକୁ ଗଲେ ମୁଁ ଏତେ ବି ଜିନିଷଟାକୁ ଇଏ କରୁନି, କିନ୍ତୁ କହିବାକୁ ଗଲେ ସମସ୍ତଙ୍କ ଜାଗା ଆମ ଲାଇଫରେ ଭିନ୍ନ ଭିନ୍ନ। ତାଙ୍କର ଜାଗା ଯେତିକି, ତାଙ୍କର ବି ଜାଗା ସେତିକି। ବାପାଙ୍କର ଯେତିକି, ମାଙ୍କର ସେତିକି। କାରଣ ସିଏ ଗୋଟେ ଲେବୁଲରେ ଅଛନ୍ତି, ଇଏ ଗୋଟେ ଲେବୁଲରେ ଅଛନ୍ତି। ତ ଆଉ ସମସ୍ତେ ଭଲ ପାଆନ୍ତି କେବଳ ମାଆକୁ, ନହେଲେ କିଏ କୁହନ୍ତି ବାବାଙ୍କୁ। ମୁଁ ଦି ଜଣଙ୍କୁ ନିହାତି ସତରେ ଭଲ ପାଏ, କାରଣ ଦି ଜଣଙ୍କ ବିନା ମୁଁ ତ ମାର୍କେଟକୁ ଆସିନଥାନ୍ତି ନା। ମାର୍କେଟକୁ ତାଙ୍କ ଆସି ପାଇଁ ମାର୍କେଟରେ ଖେଳୁଛି ଯାହା ହେଲେ ବି। ଆଉ ଏଇ ହଉଛି କଥା, ଆଉ କଣ? ଆଚ୍ଛା, କିନ୍ତୁ ହେଲେ ବି ଗୋଟେ ଥିବ ବେଶୀ, ମାନେ ଗୋଟେ ଭଲ ପାଇବା ମାଙ୍କ ପ୍ରତି ନା ବାବାଙ୍କ ପ୍ରତି, ମାନେ ତା ଭିତରୁ? ସେମିତି କେବେ ମୁଁ ତାଙ୍କ ଦି ଜଣଙ୍କୁ ମାନେ ଏବେ ମାପିନି, କାରଣ ସେ ଦି ଜଣ ତ ମୋ ଦି ପାଇଁ- ଜଣ ତମ ପାଇଁ ସମାନ। ଆଉ ଦି ଜଣଙ୍କର ଅବଦାନ ତମ ଲାଇଫରେ ବହୁତ ଅଧିକା। ଆଚ୍ଛା, ରୋମିଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ମୁଁ ଟିକେ ଆଇଁଷିଣିଆଟା। ଆଇଁଷିଣିଆ, ତାମାନେ ଆଇଁଷରେ କ'ଣ ବେଶୀ ପସନ୍ଦ? ଆଇଁଷରେ ଚିକେନ, ମଟନ ଯାହା ହେଲେ ରେଡି। ଚିକେନ? ହଁ, ମୁଁ ଆଇଁଷରେ ମତେ ସବୁ ପସନ୍ଦ। କଙ୍କଡ଼ା, ଚିଙ୍ଗୁଡ଼ି, ଏମିତି ଗୋଡ଼ ଭିଡ଼ି ଭିଡ଼ି ଖାଏ। ଗୋଡ଼ ଭିଡ଼ି ଭିଡ଼ି। ଆଉ ତମକୁ ରୋଷେଇ ଆସେ କି ନାହିଁ? ରୋଷେଇ ଚିକେନ ଟିକେ କରିଦେବି ବେଳେ ବେଳେ କେମିତି। ଚିକେନ ରୋଷେଇ କରି ଆସେ? କେତେବେଳେ କେମିତି କରିଦିଏ ଏମିତି ଆଉ। ଆଚ୍ଛା, ତାହେଲେ ଆମକୁ କରିକି ବି ଖୁଆଇବ। ନିହାତି। ହଉ। ପତ୍ରପୋଡ଼ା ଚିକେନ କେତେ ଅଛି। ପତ୍ରପୋଡ଼ା ଚିକେନ ବି ଶିଖିଛ? ତାର ରେସିପି କ'ଣ କେମିତି? ରେସିପି ଏଠି ଲୋକଙ୍କୁ କହିଲେ ପଇସା ପଡ଼ିବ ନା, ତାପରେ ମୁଁ ପେଡ୍ ପେମେଣ୍ଟ ନେବି। ସମସ୍ତେ ଫ୍ରି ଅଫ୍ କଷ୍ଟ ଜାଣିଦେବେ ଚିକେନର ପତ୍ରପୋଡ଼ା ରେସିପିଟା। ତମେ କରି ଖାଇଦେବ, ମୁଁ ଦିନେ କରିକି ଦେଖେଇକି ଭିଡ଼ିଓ ଛାଡ଼ିବି। ଆଚ୍ଛା, ହଉ ହଉ, ଠିକ୍ ଅଛି। ଆଚ୍ଛା, ରୋମିଙ୍କୁ କୋଉ କଲର୍ ବେଶୀ ପସନ୍ଦ? ଭାବେ ମୁଁ ବା, ମୁଁ ସବୁଥିରେ ବହୁତ କନଫ୍ୟୁଜ୍। ମୁଁ ଡ୍ରେସ୍ କିଣିବା ମାନେ, ସେଥିପାଇଁ ମୋ ସାଙ୍ଗମାନେ ଚିଡ଼ନ୍ତି। ମୁଁ ବହୁତ ଦୋକାନ ତାଙ୍କୁ ବୁଲାଏ, ତିନିଟା ସାର୍ଟ ପସନ୍ଦ ଆସିବ, ତିନିଟା ସାର୍ଟ କୋଉଠି ନେବି, ମତେ ବିରକ୍ତ ହେଇଯିବେ। କଲରରେ ରେଡ୍ ଭଲ ଲାଗେ, ବ୍ଲୁ ଭଲ ଲାଗେ, ହ୍ୱାଇଟ୍ ଭଲ ଲାଗେ, ବ୍ଲାକ୍ ଭଲ ଲାଗେ। ଚାରିଟା କଲର, ସତରେ କହିବେ, ଚାରିଟା ଭଲ ଲାଗେ। ତାହେଲେ ରେଡ୍ ତମର ଫେଭରେଟ୍? Red, white, ସେଇଥି black. ସେଇଥିପାଇଁ ଆମେ ମାନେ ମୋଷ୍ଟ ଅଫ୍ the time ଦେଖୁ ତମେ ରେଡ୍ ପିନ୍ଧିବାର। ହଁ। ଆମେ ଯେତେବେଳେ ଦେଖୁଥିବୁ, ଆମର ରେଡ୍ ହିଁ ପିନ୍ଧିଥାନ୍ତି। ତ ଆଚ୍ଛା, ତମକୁ କୋଉ ଆଉଟଫିଟ୍ ବେଶୀ ଭଲ ଲାଗେ? ମାନେ କୋଉ ଆଉଟଫିଟ୍, ମାନେ ଯେମିତି ଜିନ୍ସ ଟି ସାର୍ଟ ହେଲା କିମ୍ବା କାଜୁଆଲ କିଛି ବି, ମାନେ କିମ୍ବା ଫର୍ମାଲ କିମ୍ବା ଏଥନିକ୍, ତମେ କୋଉଥିରେ ବେଶୀ କମ୍ଫର୍ଟେବଲ୍ ଥାଅ? ମାନେ ଏଥନିକ୍ ପିନ୍ଧିବାକୁ ଭଲ ଲାଗେ ନା କାଜୁଆଲ ପିନ୍ଧିବାକୁ ଭଲ ଲାଗେ ନା ଫର୍ମାଲରେ ଭଲ ଲାଗେ? ତମେ କୋଉଟା? କାଜୁଆଲ ପ୍ରିଫର କରେ, କିନ୍ତୁ ମତେ ଭଲ ଲାଗେ କହିବାକୁ ଗଲେ ମୁଁ ସଦାବେଳେ ସୁଟ୍ ମତେ ବେଶୀ ପସନ୍ଦ। କାରଣ ସୁଟ୍ ଆକ୍ଚୁଆଲି ପରଫେକ୍ଟ, ମାନେ ଯେତେ ବି ବ୍ରାଣ୍ଡ ସାର୍ଟ ପିନ୍ଧିଲେ ବି କିଛି କଥା ନାହିଁ, କିନ୍ତୁ ପରଫେକ୍ଟ ସୁଟ୍ ମାନେ କାନ୍ଧର ମାପଟା ସୁଟ୍ ହିଁ ଥାଏ। ତ ମତେ ଭଲ ଲାଗେ, ମଜା ଲାଗେ ପିନ୍ଧିବାକୁ ତାକୁ, ମାନେ ଗୋଟେ କମ୍ଫର୍ଟେବଲ ଫିଲ୍ ହୁଏ ନିଜକୁ ପିନ୍ଧିବାକୁ। ଆଚ୍ଛା, ରୋମିଂ ରୋମିଙ୍କର ଫେଭରେଟ୍ ଡିଓ କୋଉଟା? ସେ ନା ସେ ଅପା ପକେଇଥିଲେ, ସେ ନା ସେ ଝିଅ ପିଲାଙ୍କର। ହଁ। ତମେ କିନ୍ତୁ ଗର୍ଲସ ମାନଙ୍କର ଡିଓକୁ ବହୁତ ଲାଇକ୍ କର, ନାଇଁ? ଲାଇକ୍ କରେ କଣ, ସେଇଟା ମୁଁ ଭାବିଥିଲି ବଏଜ, ମୁଁ ପଢିନଥିଲି, ମତେ ସେଇଟା ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଆଉ ଗୋଟେ ବ୍ଲାକ୍ ଟା ବି ଆଣିଲି, ମୋ ଭଉଣୀକୁ କହିଲି ନାଇଁ, ତୁ ସେ ବ୍ଲାକ୍ ଟା ଘରେ ରଖିଦେବି, ମୁଁ ଏଇଟା ନେଇକି ପଳେଇ ଆସିଛି। ଏଇଟା ଗୋଟେ ଭିଲେନ ନୂଆ ଆସିଛି, ନୂଆ ଭିଲେନ। ଭିଲେନ୍। ଭଲ ଲାଗୁଛି। ହଁ। ଆଚ୍ଛା, ରୋମିଙ୍କୁ ଯଦି ଗୋଟେ ମାନେ ଅପସନ୍ ଦିଆହବ କି ତମକୁ ଗୋଟେ 1 ଲାଖ ରୁପିଜ୍ ଦିଆହେଲା, ତମେ ସେ 1 ଲାଖ ରୁପିଜ୍ରେ କ'ଣ କରିବ? କ'ଣ କରିବି? ସତ କଥା, ଆଗ ଆକାଉଣ୍ଟ ରଖିବି, ତାପରେ ଭାବିବି। ଆକାଉଣ୍ଟ ରଖି ଭାବିବ? ଆକାଉଣ୍ଟ ରଖି ଭାବିବି ଆଉ ମାନେ କ'ଣ ଗୋଟେ ମନରେ ତ ଇଚ୍ଛା ଥିବ କି ମୁଁ ଏମିତି ଗୋଟେ 1 ଲାଖ ପାଇବି, ମାନେ ଗୋଟେ ଦିନ ମୋତେ 1 ଲାଖ ମିଳିଲା। ଲକ୍ଷେ ଟଙ୍କା, ମୋ ଏତେ ଇଚ୍ଛା ଅଛି 1 ଲକ୍ଷ ଟଙ୍କା, ମାନେ ତାର କିଛି ନାହିଁ ଯାହାହେଲେ ବି, କିନ୍ତୁ फिर भी ଯଦି ଗୋଟେ ଲକ୍ଷେ ଟଙ୍କା ଦିଆହବ ତମକୁ, ଗୋଟେ କୁପନ ମିଳିଲା କିମ୍ବା ଗୋଟେ କିଛି ବି ତମକୁ ଗୋଟେ ସୁଟିଂ ସେଣ୍ଟର ଲଗେଇଦେବି, ଭଲ ଲାଭ। ଇଏ ଆଣିଦେବି, ଇଏରେ କ'ଣ କହିଲେ ତାକୁ, କ'ଣ କୁହନ୍ତୁ ସେଇଟାକୁ, ଡିଷ୍ଟର୍ବ କରନା ଭାଇଆ, ଛାଡ଼ି ଯା। ଆର୍ଟିଷ୍ଟ ଆଉ ତ ଯୋଉ ଆମର ଆଣନ୍ତି, କ'ଣ କୁହନ୍ତି, ଇଣ୍ଟରେଷ୍ଟ ହେରିକା ଦେଇକି ସବୁ ଆଣନ୍ତି, ସେଇଟା କ'ଣ କୁହନ୍ତୁ, ମନେ ପଡୁନି, ଯୋଉ ମନ୍ଥଲି ଲେଖା ଦିଅନ୍ତି, ଇଏମଆଇ। Yes, EMI. EMI ଆଣିଦେବି ଗାଡ଼ି, ସୁଟିଂ ସେଣ୍ଟର ଲଗେଇଦେବି ଗାଡ଼ି, ଲାଭ ଉଠିଲେ ସୁଟିଂ ଇଏ ସୁଟିଂ ସୁଟିଂ ନିଜେ ଖାଇ ପିଇକି ରୋଳା କରିବି। ଆଚ୍ଛା, ଅମର କ'ଣ ପଢୁଛନ୍ତି, ସମସ୍ତେ ଜାଣିବାକୁ ଚାହାନ୍ତି। ମୁଁ ବିକମ୍। ମୁଁ ଏଇ ବର୍ତ୍ତମାନ ଏକ ବେକାରିଆ ଯୁବକ, ବିକମ୍ ପରେ। କେହି ବେକାର ନୁହନ୍ତି। ତମେ ଏତେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛ, ତମେ ବେକାର କେମିତି ହେଲ? ମୁଁ କହିବାକୁ ଗଲେ ବିକମ୍ ସାରିଛି। +2, 10th, BCom ସବୁ ଫାର୍ଷ୍ଟ କ୍ଲାସ୍ ସରିଥିଲା। 2019 pass out, PN college, Khordha. ଆଉ ତାପରେ ପିଜିଡିସିଏ, ଟାଲି ବାଲି ଗୁଡ଼େ କୋର୍ସ ହେଇଯାଇଛି ଏମିତି ଲାଇଫରେ। ତାପରେ କରୋନା କଲା କାଳ ଆଉ ସବୁ ଛାଡ଼ନ୍ତୁ। ଆଉ ତ ଆସିକି ତାପରେ ତାପରେ ଗଡ଼ବଡ଼ ଫଡ଼ବଡ଼ ଏସବୁ ଚାଲିଛି। ଏତିକି ଏଜୁକେସନ, ଏମବିଏ କରିବି ବୋଲି ଭାବି ଭାବି ସ୍ୱପ୍ନ ରହିଛି, କରିନି। ଇଚ୍ଛା ଅଛି, ଦେଖିବା ଆର ବର୍ଷ ଟିକେ ଡେଇଁବା ମାର୍କେଟକୁ ଗୋଟେ ପୁଣି। ପୁଣି ମାର୍କେଟରୁ ଡେଇଁବା। ଆଚ୍ଛା, ଆଚ୍ଛା, ଅମର ମାନେ ତାଙ୍କ ରିଅଲ୍ ଲାଇଫରେ କେମିତି ମଣିଷ? ମାନେ ଗୋଟେ ଆର୍ଟିଷ୍ଟ ଲାଇଫରୁ ବାହାରିକି ଅମର ତାଙ୍କ ପର୍ସନାଲ ଲାଇଫରେ, ମାନେ ରିଅଲ୍ ଲାଇଫରେ ନିଜେ ଜଣେ କେମିତି ମଣିଷ, ସେ କେମିତି ବୋଲି ଭାବନ୍ତି? ଆମର ଏଠି ଯେତେ ଜଣ ଟେକ୍ନିସିଆନ ଅଛନ୍ତି ସମସ୍ତଙ୍କୁ ପଚାରିଦେବ, ମୁଁ ମେକଅପ୍ ନେଲା ପରେ ଯାହା, ମୁଁ ମେକଅପ୍ ନେଲା ପୂର୍ବରୁ ବି ସେ ମୁଁ ଯେମିତି ମଣିଷ। ମତେ ଆପଣ କ୍ୟାମେରା, ଏଇ ଯୋଉ କ୍ୟାରେକ୍ଟରଟା ମତେ ଏଥିପାଇଁ ଭଲ ଲାଗୁଛି କାରଣ ମୁଁ because ତମ ଅରିଜିନାଲ ଲାଇଫ ହେଉଛି। ଅରିଜିନାଲ ଲାଇଫରେ ମୁଁ ସେତିକି ମଜାମସ୍ତିରେ କଟେଇଛି, କାରଣ ମୁଁ ମୁଁ ଅରିଜିନାଲ, ହଁ, ମୁଁ ଅରିଜିନାଲ ଲାଇଫରେ ପ୍ରାୟ କଟେଇଛି। ଜୀବନରେ ଦେଖ, ଯେତେ ଦୁଃଖ ଥାଉ, କଳାକାରଙ୍କ ଦୁଃଖ କେହି ଦେଖନ୍ତିନି, କେହି ଜାଣନ୍ତିନି। ସେଟା ହେଉଛି ଯିଏ ବେଶୀ ହସେ ତା ମାଇଣ୍ଡ ସେତିକି ଦୁଃଖ ଥାଏ, ଏତିକି ଜାଣି ଦେଇଥାନ୍ତୁ, ବାସ୍, ଆଉ କିଛି ନାହିଁ। କିନ୍ତୁ ମୁଁ ସଦାବେଳେ ଏମିତି। ଆଚ୍ଛା ଅମର, ତମ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା ମୋର ତମ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ଅମରଙ୍କ ଲାଇଫରେ ଲଭ୍ର ଡେଫିନେସନ୍ କ'ଣ? ଲଭ୍ର ମାନେ କ'ଣ ବୋଲି ସେ ଭାବନ୍ତି? ଆଣ୍ଡ ଲାଇଫରେ କେବେ ଲଭ୍ ହେଇଛି କି? ପ୍ରେମର ମାନେ ଓନ୍ଲି ବିଶ୍ୱାସ। ଲଭ୍ ଲାଇଫରେ ରହିବା ନିହାତି ଜରୁରୀ? ହଁ, ଲଭ୍ ଲାଇଫରେ ରହିବା ନିହାତି ଜରୁରୀ। ସେଟା କୋଉ କୋଉ ଉପାୟରେ ହେଇଥାଏ। କାହାକୁ ବି ହେଇଥାଉ, ନିଜ ଫ୍ୟାମିଲି ତ ମେମ୍ବର୍ସକୁ ନିହାତି ହଉ, ଜରୁରୀ। ନିଜ Love siblings ନଥିଲେ ମାନଙ୍କୁ ହଉ। ନିଜକୁ ବି ନିଜେ ଆମେ ଲଭ୍ ନ କଲେ ଆଗେଇ ପାରିବାନି। ପ୍ରଥମେ ନିଜକୁ ଭଲ ପାଇବା ଦରକାର, ତାପରେ ଅନ୍ୟମାନଙ୍କୁ ଅନ୍ୟମାନଙ୍କୁ ଭଲ ପାଇବା ଦେଇକି ତାଙ୍କଠୁ ଭଲ ପାଇବା ଆଶା କରିବା ଦରକାର। ଆଉ ନ ଭଲ ପାଇକି ସମସ୍ତଙ୍କୁ ଭଲ ପାଇବା ଆଶା କରିବା? ମୁଁ ଆପଣମାନଙ୍କୁ ଭଲ ପାଇବା ଦଉଛି ବୋଲି ଆପଣ ମୋତେ ଭଲ ପାଇବା ଦଉଛନ୍ତି, ନହେଲେ କେମିତି ଦିଅନ୍ତି? ଶେଷରେ ଦର୍ଶକଙ୍କ ପାଇଁ କ'ଣ କହିବ? ଦର୍ଶକ ପାଇଁ କହିବି ଏତିକି ଯେ ଆଉ ଆମ ସିରିଏଲଟାକୁ ଟିକେ ଦେଖନ୍ତୁ। ଭଲ ଭଲ ଜିନିଷ ଆସୁଛି, କିନ୍ତୁ ସିନ୍ଦୁର ଅଧିକାର ଏମିତି ଗୋଟେ ସିରିଏଲ ସବୁଠୁ ୟୁନିକ୍, ଆପଣ ନିଜେ ଜାଣିଥିବେ। ଆଉ ଷ୍ଟୋରିଟା ସେତିକି ୟୁନିକ୍ ବୋଲି ଆପଣମାନେ ସେତିକି ଭଲ ପାଉଛନ୍ତି। ଆଉ ଷ୍ଟୋରି ଆଉ ଏଇଟା ପୁରା ଫ୍ୟାମିଲି ବି ଦେଖିପାରୁଛନ୍ତି। ଏଇ ଗୋଟେ ସହିତ ଫ୍ୟାମିଲି, କିଛି ଅଯଥା ନାହିଁ। ତ ସିନ୍ଦୁର ଅଧିକାର ସିରିଏଲକୁ ଦେଖନ୍ତୁ। ମୋତେ କେବଳ ନୁହଁ, ସମସ୍ତଙ୍କୁ ପସନ୍ଦ କରନ୍ତୁ, କାରଣ ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରରେ ଅଛନ୍ତି। କି ନେଗେଟିଭ୍ ବି କରୁଛି, ସେ କ'ଣ ପାଇଁ କରୁଛି ସେଠି ବି ଆପଣ ଜାଣିଥିବେ। ଗୁଡ଼େ ଦେଖିଛି କମେଣ୍ଟରେ। ମୁଁ କେବଳ ଏଇଟା ଜଣାଇବାକୁ ଚାହୁଁଛି, କମେଣ୍ଟରେ ଆପଣ ହଁ କମେଣ୍ଟ ଦିଅନ୍ତୁ, ସିରିୟସ୍ ହେଇଯାଉଛନ୍ତି, କିନ୍ତୁ ଯେ ନେଗେଟିଭ୍ ତାକୁ ଏମିତି କିଛି ଲେଖନ୍ତୁନି, କାରଣ ସେ ସତରେ ସତରେ ତା କ୍ୟାରେକ୍ଟରଟା ନେଗେଟିଭ୍ କି? ଆପଣ ମାନେ ଏତେ ଭିତରକୁ ପଶି ଯାଉଛନ୍ତି, ତାକୁ କେତେ କ'ଣ ଭାଷା ଭାଷା ଉଡ଼େଇ ଦେଉଛନ୍ତି। ବେଳେବେଳେ ମୁଁ ତାକୁ ତ କାଟି ପାରେନି, ମୋ ଏରେ ଜାଗା ସେ କାଟେ, ନହେଲେ ତାକୁ କାଟେ। ଏଇଗୁଡ଼ା କରନ୍ତୁନି, କାରଣ ଆମେ ଗୋଟେ ନିଜେ ବି, ଆମେ ଗୋଟେ ଆର୍ଟିଷ୍ଟ, ଆମକୁ ବି କଷ୍ଟ ହୁଏ, କିନ୍ତୁ ଆମେ ରିଏଲ୍ ଲାଇଫରେ ତ ସେମିତି ନୁହଁ ନା। ସେମିତି ଖରାପ କମେଣ୍ଟ କାହାକୁ କରନ୍ତୁନି। ଆଉ ସିରିଏଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ଏଇଟା ମୁଁ ସତରେ କହୁଛି। Thank you so much ଅମର, ତମେ ତମର ଏତେ ସୁନ୍ଦର ଟାଇମ୍ ଆମ ସହିତ ସ୍ପେଣ୍ଡ କଲ ଆଣ୍ଡ ତମ ମନର କଥା ଆମ ସହିତ ସେୟାର କଲ। Thank you so much. Jay Jagannath.